ଆମକୁ କ'ଣ ଆମେ କ'ଣ ଆତ୍ମହତ୍ୟା କ'ଣ କରିବୁ କ'ଣ ନାହିଁ ତ ଠିକ ନାହିଁ, ଆମେ ଯାହା ଏବେ କହିଲୁଣି ସେ ମନ୍ତ୍ରୀ କେତେବେଳେ କ'ଣ ଥିବେ ଆମକୁ ମାରିଦେବେ, ଆମେ ଆଜ୍ଞା ଏତିକି କହୁଛୁ। ଆମ ଯଦି କିଛି ହେଇଯାଏ କି କ'ଣ ହୁଏ ଏଇଥିପାଇଁ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ଦାୟୀ, ଅରୁଣ ସାହୁ ଦାୟୀ, ଆଉ ତାଙ୍କର ଯେଉଁ ବାବୁଲିଙ୍କର ଚେଲା ଚାମୁଣ୍ଡା ସମସ୍ତେ ଦାୟୀ ହେବେ।